ଦେଖନ୍ତୁ, ସରକାର ଯେଉଁ କିଛି ଦିନ ତଳେ ଏକ ନିଷ୍ପତ୍ତି ନେଲେ, ସମୁଦ୍ର ବେଳାଭୂମିର ତଟଦେଶରେ 20ଟି ସ୍ଥାନରେ ଏବଂ ବିଶେଷ ଭାବରେ ପୁରୀର 5ଟି ସ୍ଥାନରେ ମଦ ବାର ଖୋଲିବା ପାଇଁ ତଟଦେଶରେ, ଏବଂ ସେଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ସେ ଟେଣ୍ଡର ଆହ୍ୱାନ କଲାପରେ ଆମେ ପୁରୀ ସହର ଏବଂ ସାରା ଓଡ଼ିଶାର ବିଭିନ୍ନ ଗଣଅନୁଷ୍ଠାନ ଆମେ ଚିନ୍ତା କଲୁ ଯେ ଯଦି ଏଭଳି ଏକ ନିଷ୍ପତ୍ତି ନିଆଯାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଧର୍ମ ଏବଂ ସଂସ୍କୃତି, ଆମ ପରମ୍ପରା ଉପରେ ଏକ କୁଠାରଘାତ ହେବ। ତେଣୁ ସେଥିପାଇଁ ଆମେ ସମସ୍ତେ ଆନ୍ଦୋଳନକୁ ଆଗେଇ ଆସିଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଜିଲ୍ଲାପାଳଙ୍କୁ ଆଜି ମିଳିତ ଭାବରେ ସମସ୍ତେ ଆମେ ଆମର ମେମୋରାଣ୍ଡମ୍ ଦେବୁ। ଆଜି 25ଟି ଅନୁଷ୍ଠାନ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ସରକାରଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା କଲାପରେ ନିଶ୍ଚିତ ଭାବରେ ଏହାକୁ ଯେଭଳି ଭାବରେ ବନ୍ଦ କରାଯାଏ ତା ପଦକ୍ଷେପ ମଧ୍ୟ ଜିଲ୍ଲାପାଳ ନେବେ। ସେ କହିଛନ୍ତି ମଧ୍ୟ କୌଣସି ପ୍ରକାର ତଟଦେଶର କୌଣସି ପ୍ରକାର ଏ ପ୍ରକାର ମଦବାର ଖୋଲିବା ପାଇଁ ମଧ୍ୟ ଦିଆଯିବ ନାହିଁ, ଏଭଳି ପ୍ରତିଶ୍ରୁତି ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ନାହିଁ, ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ଆମ ସଂସ୍କୃତି ଏବଂ ପରମ୍ପରା ହେଉଛି ଏକ ଶାନ୍ତିରସ ପ୍ରତୀକ। ତେଣୁ ଏଠି ଅଶାନ୍ତି ନିଶ୍ଚିତ ଭାବରେ ମଦପାନ କଲାପରେ ଛାତ୍ର ସମାଜ, ଯୁବ ସମାଜ, ବିଭିନ୍ନ ଭାଗରେ ଟୁରିଷ୍ଟମାନେ ଆସି ଏଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇଥିପାଇଁ ଆମେ ଏହାକୁ ବିରୋଧ କରୁଛୁ ଏବଂ ତଟଦେଶ ହେଉଛି ଏକ ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଏ ପ୍ରକାର ଅପବିତ୍ର କାମ କରିବା ନିହାତି ଭାବରେ ଏକ ଅଶୋଭନୀୟ ଜିନିଷ। ଆଜି ଆପଣମାନେ ଜାଣିଛନ୍ତି ପୁରୀ ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି, ଏ ବେଳାଭୂମି ଉପରେ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଯେଉଁଭଳି ଟେଣ୍ଡର ଆହ୍ୱାନ କରିଛନ୍ତି ତାକୁ CPIM ନିନ୍ଦା କରୁଛି। ପୁରୀ ବିଚ୍କୁ, ପୁରୀ ବିଚ୍ର ଯେଉଁ ଐତିହ୍ୟ ଅଛି, ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀ ବିଚ୍, ସେ ବିଚ୍କୁ କିଭଳି ଭାବରେ ତୁମେ ମଦ ମାଫିଆଙ୍କ ହାତରେ ଖଣ୍ଡ ଖଣ୍ଡ କରି ବିକିବ ଏବଂ ସେଠି ମଦ ଦୋକାନ ଖୋଲା ହେବ? ଆମ ମାଆ ଭଉଣୀମାନେ, ଆମ ବାପାମାନେ, ଆମ ମାଆମାନେ କେମିତି ଯାଇକି ସେଠି ବସିବେ? ଏବଂ ମଦୁଆମାନଙ୍କର ରାଜ ଚାଲିବ ପୁରୀ ବିଚ୍, ଏବଂ ସେଥିରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ନା କମିବ? ତମେ ପବିତ୍ର ପୁରୀ ଗର୍ବ ଆମର ଏପଟେ କହୁଛ, ସେପଟେ ମଦ ବିକ୍ରି କରିବ ବୋଲି କହୁଛ, କେଉଁଠି ନା ବେଳାଭୂମିରେ। ଏହାକୁ କିଭଳି ଭାବରେ ଦୋମୁଆ ନୀତି ସରକାର ନେଉଛନ୍ତି ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ପୁରୀ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ଟେଣ୍ଡର ତମେ ପୁରୀ ବିଚ୍କି ବିକିବା ପାଇଁ ଦେଇଛ, ସେ ଟେଣ୍ଡର ବାତିଲ କରାଯାଉ ଏବଂ ବ୍ଲୁ ଫ୍ଲାଗ୍ ବିଚ୍ ନାଁରେ ଯେଉଁଭଳି ଭାବରେ ଦୁଇପଟେ ଅବରୋଧ କରିଛ, ଆକ୍ଚୁଆଲି ଆଇନ କହିଲା ପୁରୀ ବିଚ୍ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ହେବ, ତମେ କିଭଳି ଭାବରେ ସେ ଜବରଦଖଲ କରିକି ଅବରୋଧ କରିଛ ଏବଂ ଟଙ୍କା ନେଉଛ, ଏବଂ ସେଥିରୁ ଅବରୋଧ ମୁକ୍ତ ହେଉ, ବିନା ଶୁଳ୍କରେ ଯାତ୍ରୀମାନେ ବିଭିନ୍ନ ପୁରୀ ସହରବାସୀମାନେ ଯାଆନ୍ତୁ ତା ଭିତରକୁ। ଏବଂ ଚତୁର୍ଥ କଥା ହେଉଛି, ପୁରୀରେ ଯେଉଁଭଳି ଭାବରେ ଏ ଅସାମାଜିକ ବ୍ୟକ୍ତି ବିଶେଷ ବଢ଼ୁଛନ୍ତି, ମଦ ଦୋକାନ ଖୋଲାଗଲେ ଏହା ବଢ଼ିବ ନା କମିବ? ତେଣୁ ମଦମୟ ସହର ପରିବର୍ତ୍ତେ ମଦମୁକ୍ତ ସହର କରିବା ପାଇଁ CPIM ଦାବି କରୁଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଆମେ ଦାବିପତ୍ର ଦେବୁ ଏବଂ ଆଶା କରିବୁ ପୁରୀ ସହର ଲୋକେ ୟା ବିରୁଦ୍ଧରେ ଆବାଜ ଉଠାଇବେ। ବିଚ୍ ଆମର, ଏହାର ବିକ୍ରି କରିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିକ୍ରିକି ବନ୍ଦ କରିବେ ଏବଂ ମଦ ଟେଣ୍ଡର ଯେଉଁ ବିଚ୍ ଭିତରେ ଦିଆ ହେଉଛି ଯୋଜନା କରୁଛନ୍ତି ସରକାର, ତାକୁ ପଣ୍ଡ କରିବେ। ଏହି ଦାବିପତ୍ର ନେଇ ଆଜି ଆମେ ବିକ୍ଷୋଭ ସଂଘର୍ଷ କରିଛୁ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆମେ ପୁରୀରେ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ ପୁରୀର ବେଳାଭୂମିରେ ମଦ ବାର, ଡ୍ୟାନ୍ସ ବାର୍ ଖୋଲିବା ପାଇଁ, ତାକୁ ନେଇ ଆମେ ଲୋକଙ୍କ ସହିତ ଯୋଗାଯୋଗ ରଖୁଛୁ ଏବଂ ଲୋକଙ୍କର ଯାହା ମତାମତ ଯେ ପୁରୀର ଯେଉଁ ଐତିହ୍ୟ, ପୁରୀର ଯେଉଁ ସଂସ୍କୃତି, ପୁରୀର ଯେଉଁ ଚିନ୍ତାଧାରା, ସେଇଟା ଏହାଦ୍ୱାରା ବହୁ ଭାବରେ ବ୍ୟାଘାତ ହେବ। ତେଣୁ ସରକାର ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ବୋଧହୁଏ ଲାଗୁଛି ପ୍ରଶାସନିକ ଅଧିକାରୀମାନେ ଭାବୁଛନ୍ତି ଯେ ଗୋଆ ଭଳି ବା ଥାଇଲାଣ୍ଡ, କାମ୍ବୋଡ଼ିଆ ଭଳି ଏଠି ସେକ୍ସ ଟୁରିଜିମ୍ ଧୀରେ ଧୀରେ ଡେଭଲପ୍ ହୋଇଯିବ ଏବଂ ହେଲେ ସେଥିରୁ ଅଧିକ ରାଜସ୍ୱ ଆସିବ। ସେଇଟା ଆମ ଓଡ଼ିଶା ପାଇଁ ବା ଆମର ଯେଉଁ ସଂସ୍କୃତି ଐତିହ୍ୟ ପ୍ରତି ଘୋର ଅପମାନ ହେବ, ଘୋର ଅଧପତନ ଆଡ଼ିକି ଆମେ ଗତି କରିବୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଥାଇଲାଣ୍ଡ, କାମ୍ବୋଡ଼ିଆର କ'ଣ ଅବସ୍ଥା ହୋଇଛି, କେମିତି ଶିଶୁ ବେଶ୍ୟାବୃତ୍ତି ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଏବଂ ଲୋକଙ୍କର ଅବସ୍ଥା କେତେ ତଳକୁ ଯାଇଛି, ସେଗୁଡ଼ାକର ଅଧ୍ୟୟନ ମଧ୍ୟ କରାଯାଉ। ଏଠି ଏସବୁକୁ ଆମେ ମହିଳା ସମାଜ ବିଶେଷ କରିକି ଏହାଦ୍ୱାରା ବହୁତ ଆଘାତ ପାଉଛୁ ଏବଂ ଆମେ ଜାଣିବାକୁ ପାଉଛୁ ଯେ ଏସବୁ ହେଲେ ମହିଳା ସମାଜ ବିଶେଷ କରିକି ଶିଶୁ କିଶୋରୀମାନେ ବହୁତ ଭାବରେ ପ୍ରଭାବିତ ହେବେ। ତେଣୁ ଆମେ ଏହାକୁ ଘୋର ବିରୋଧ କରିବୁ। ସରକାରଙ୍କୁ ରାଜସ୍ୱର ମାଧ୍ୟମ ଦରକାର, ତ ଏଠି ଅଛି, ଆମର କଳା ଅଛି, ସଂସ୍କୃତି ଅଛି, କାରିଗରୀ କାମ ଅଛି, ଆମର ବିଭିନ୍ନ ପ୍ରକାରର କଳା କୌଶଳ ଅଛି ଯାହାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇକି ରାଜସ୍ୱ ଆୟ କରିପାରିବା। ଆମକୁ ଯଦି ସରକାର ସେ ବିଷୟରେ ଚାହିଁବେ, ଆମେ ନାଗରିକ ସମାଜ ତରଫରୁ ସେ ବିଷୟରେ ବି କାମ କରିବା ପାଇଁ, ଯୋଜନା ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦୟାକରିକି ଏ ଯେଉଁ ମଦ ବାର, ଡ୍ୟାନ୍ସ ବାର ଆଳରେ ସେକ୍ସ ଟୁରିଜିମ୍ ପ୍ରମୋଟ୍ କରିବା ବନ୍ଦ କରନ୍ତୁ। लेकिन हम लोग मानते हैं कि आप हमारा जो जगन्नाथ संस्कृति, हमारा
जो सभ्यता की कस्टोडियन है, तो आपका स्टेटमेंट का इम्पैक्ट तो गवर्नमेंट पर सारे स्तर पर रहेगा, तो आपसे हम लोग तीर्थस्थली को भोगस्थली बनाना, दिशाहीन करना सर्वथा अनुचित है, और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं। यह आध्यात्मिक राजधानी है श्री क्षेत्र, संख क्षेत्र है, यहाँ पे बीच में ऐसे किया जाएगा तो ये तो आपको कुठाराघात होगा। हम पे कुठाराघात नहीं होगा, यदि ऐसा अभियान है सचमुच में तो सरकार भी टूट सकती है। हम सरकार बनाने वाले भी हैं, तोड़ने वाले भी हैं, हमारी गति बहुत दूर तक। थैंक्स वेरी मच ऑल्सो।